ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଓ ହବ୍ରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଉଦ୍ୟୋଗୀ ହେବା ପାଇଁ ସ୍କୁଲ ସ୍ତରରେ ପ୍ରସ୍ତୁତି ରାଜ୍ୟରେ ଶାନ୍ତିପୂର୍ଣ୍ଣ ରହିଛି ଆଇନ ଶୃଙ୍ଖଳା ପାଞ୍ଚ ଜିଲ୍ଲା ହେଉଛି ମାଓମୁକ୍ତ ସର୍ବଭାରତୀୟ ନ୍ୟାୟିକ ସେବା ପ୍ରସ୍ତାବକୁ ଓଡ଼ିଶା ହାଇକୋର୍ଟଙ୍କ ନାଁ ନବବୋଧର ଧାରଣା ଜାରି ତାତିଲେଣି ପଡ଼ୋଶୀ ଜନତା କହିଲେ ଚାବି ଭାଙ୍ଗି ସମିତିର ଘରେ ପଶିବୁ ଆସନ୍ତାକାଲି କୋର୍ଟର ରାୟକୁ ଅପେକ୍ଷା ଓମିକ୍ରନ୍ ଭୟ ଚିନ୍ତା ବଢ଼ାଇଲା ନାଇଜେରିଆ ଫେରନ୍ତା ହୋଟେଲ୍ରୁ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର ରାଜ୍ୟରେ ବରିଷ୍ଠ ନାଗରିକଙ୍କ ପାଇଁ ପ୍ରତି ଜିଲ୍ଲାରେ ଫିଜିଓଥେରାପି କ୍ଲିନିକ୍ ଟୋକନ୍ ପାଇଁ ଚାଷୀ କଲବଲ ମିଲ୍ସ ମର୍ଜିରେ ଚାଲିଛି ମଣ୍ଡି ଦଲାଲ ସକ୍ରିୟ ସମ୍ବଲପୁର ମହାନଦୀ ଜଳ ବିବାଦ ମାମଲା ସାକ୍ଷ୍ୟ ତାଲିକା ଦେବାକୁ ପକ୍ଷଭୁକ୍ତ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ନୀତିଶାସ୍ତ୍ର ଓ ମୂଲ୍ୟବୋଧ ଶିକ୍ଷାର ପାଠ୍ୟ ଘଷଡ଼ା ଉନ୍ମୋଚନ ହାଉସିଂ ବୋର୍ଡ଼ର ବିଚିତ୍ର ନୀତି ପୁରୁଣାକୁ ମିଳୁନି ଫ୍ଲାଟ୍ ନୂଆଙ୍କୁ ଦରଖାସ୍ତ ଆହ୍ୱାନ ଭୁବନେଶ୍ୱର ପ୍ରକୃତିକୁ ସୁରକ୍ଷା ଦେଲେ ମହାମାରୀରୁ ମୁକ୍ତି ମିଳିବ ରାଜ୍ୟପାଳ ସଞ୍ଜୟଙ୍କ ସୁରକ୍ଷାକର୍ମୀ ଚିତ୍ତରଞ୍ଜନ ମୃତ୍ୟୁ ମାମଲା ତଦନ୍ତ ଆଗେଇଛି ଲାଇ ଡିଟେକ୍ସନ୍ ଟେଷ୍ଟ ହେବ ଧର୍ମାନ୍ତୀକରଣ ବିରୁଦ୍ଧରେ ସାରା ଦେଶରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଘୋଷଣା କରାଗଲା ଆନ୍ଦୋଳନ ନିୟମ ପ୍ରସ୍ତୁତ କରିବା ପାଇଁ ଜୋର ଧରିଲା ଦାବି ସ୍ୱର୍ଣ୍ଣମନ୍ଦିରରେ ପଶି ଗୁରୁଗ୍ରନ୍ଥ ସାହେବକୁ ଅପମାନ କରିବାକୁ ଚେଷ୍ଟା କରି ଯୁବକ ହେଲେ ଆକ୍ରୋଶର ଶିକାର ଓମିକ୍ରନ୍ର ତୃତୀୟ ଲହର ଫେବୃୟାରୀରେ ଶୀର୍ଷ ଛୁଇଁବ ସର୍ଭେ ଫିଲିପାଇନ୍ସରେ ରାୟର ତାଣ୍ଡବ ତେଇଶ ମୃତ ବିଶ୍ୱ ବ୍ୟାଡ଼ମିଣ୍ଟନ ଫାଇନାଲ୍ରେ ଶ୍ରୀକାନ୍ତ ଚେନ୍ନାଇ ଟିମ୍ରେ ସଦସ୍ୟ ହୋଇପାରନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ